ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆସିଥିଲି ବୋଉ ଘରକୁ ଆଉ ସେଠି ଆସିକି ଦେଖିଲି ମାଲିକ ଘର ଗଛରୁ ଗୋଟେ ସପେଟା ପାଚିକି ଝଡ଼ିଛି। ମୁଁ ତା ପାଖକୁ ଯାଇକି ଗୋଟେଇଲା ବେଳକୁ ସେଥିରେ ଚଢ଼େଇ କିମ୍ବା ଶୁଆ ତାକୁ ଖାଇଥିଲେ। ତ ଚାଲନ୍ତୁ, ଆଜି ଏଇ ଫଳଟିକୁ ମୁଁ ଚାଖିବି ଆଉ ଆପଣମାନଙ୍କୁ ଟେଷ୍ଟ ବତେଇବି। ଆଉ ହଁ, ଯେଉଁ ପଟଟା ଶୁଆ କିମ୍ବା ଚଢ଼େଇ ଚାଖିଛି, ସେଇଟା ମୁଁ ଫୋପାଡ଼ି ଦେବି, ଆର ପଟଟା ମୁଁ ଖାଇବି। ଆଉ ଯେହେତୁ ଗଛ ପାଚିଲା ଫଳ ଆଉ ଚଢ଼େଇ ଖାଇସାରିଛି, ତା ମାନେ ଏଇ ଫଳଟି ବହୁତ ମିଠା ହେବ। ମୁହଁରେ ପକଉ ପକଉ ପୁରା ମାଇଣ୍ଡଟା ଫ୍ରେଶ୍ ହେଇଗଲା, ଏତେ ମିଠା ଆଉ ଏତେ ଟେଷ୍ଟି। ଆଉ ମୋ ଜେଜେମା ହେରିକା କୁହନ୍ତି ଯେ ଯେଉଁ ଫଳଟାକୁ ଆଗ ଚଢ଼େଇ ମାନେ ଚାଖନ୍ତି, ସେ ଫଳଟା ଭାରି ମିଠା ହେଇଥାଏ। ତ ଆଜି ମୁଁ ଚାଖିକି ଜାଣିଲି ଯେ ଏଇଟା ସତ କଥା। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଯେ ଚଢ଼େଇ ଖାଇଥିବା ଫଳ ଖାଇବା ଉଚିତ ନା ଉଚିତ ନୁହଁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।